थेरुवा लिम्फागिरे आंदोलन एवं अशांति प्रसंगे आंदोलन नेतृत्व नेउथबा जितु जाकासेकांको समालोचना नियमगिरि सुरक्षा मंच सभापति शिकका लोदो कहिछन्ति आदिवासी को न्याय नारे राजनीति करछन्ति जितु से नियमगिरि आदिवासी बाईक नुहे बरंग निज स्वार्थ पाई आंदोलन करछन्ति जितु प्रकृत डंगरिया कंध नुहंति बोली कहिछन्ति शिकका लोदो तबे एने जितु जाकासेकांको प्रतिक्रिया मिलि पारनि ଏମିତି ବାହାର ଲୋକ ଆସିକରି ତୁମେ ଚାକିରି ଦେଉଛି ଆମକୁ ଚାକିରି ଦିଅ ବୋଲିକରି ସେମିତି ଆମର ଡଙ୍ଗିଆ ଲୋକ ନେଇକରି ଯାଉଛି ସେଇଟା ଉଚିତ ନାହିଁ ସେ ଲୋକ ଆମେ କେରାବାଲି ଚାଲୁ କି ନ ଚାଲୁ ସେଇଟା ଆମର ଡଙ୍ଗିଆ କନ୍ଧ ହକ ନାହିଁ କିଛି ନାହିଁ ଜାକେସ୍କା ଜିତୁ ଯେତେ ଆନ୍ଦୋଳନ କଲେ କି ସଂଗ୍ରାମ କଲେ ସେ ଆମର ଲୋକ ନାହିଁ ଆମର ନିୟମଗିରି ଲୋକ ନାହିଁ କି ଆମର ନିୟମଗିରି ହକ ଲୋକ ନାହିଁ କି ଆମର ନିୟମଗିରି ସେ ଡଙ୍ଗିଆ କନ୍ଧ ନାହିଁ ସେଇଟା ବାହାର ଲୋକ ସର୍ତ୍ତରେ ସେମିତି କାମ କରୁଛି ଆମର ସରକାର କାମ କରିଥିଲେ ବୋଲେ ଆମର ପାଖେ ଆସିକରି କାମ କରିଥାନ୍ତା ଆମର ନିୟମଗିରି ପାଇଁ କାମ କରିଥାନ୍ତା ଯଦି ସେମିତି ଆମର ନିୟମଗିରି ଡଙ୍ଗରେ କନ୍ଦ ନା ଧରିକରି ସେମିତି ମିଟିଂ କଲେ ମୋତେ ଆମେ ତାକେ କେବେ ଜାଣିଲେ ମୋତେ ତାକେ